ନମସ୍କାର, ମୁଁ ଜ୍ୟୋତ୍ସ୍ନା, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ବନାଇବା ଆମେ କଖାରୁ ଫୁଲ ଭଜା। ଏହା ବହୁତ କ୍ରିସ୍ପି ହୋଇଥାଏ ଆଉ ବନାଇବାକୁ ବହୁତ ସହଜ, କମ୍ ସମୟରେ ପ୍ରସ୍ତୁତ ହୋଇଥାଏ। ବହୁତ କମ୍ ଜିନିଷର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଚାଲନ୍ତୁ ତେବେ ବନାଇବା କଖାରୁ ଫୁଲ ଭଜା। ଏଠି ମୁଁ ଚାଉଳ ଏକ ଗିନା ନେଇଛି। ଦେଖନ୍ତୁ, ଗୋଟିଏ ପିଆଜକୁ କାଟି ନେଇଛି, ଗୋଟିଏ ରସୁଣକୁ ଛଡ଼େଇ ନେଇଛି, ତିନୋଟି ଶୁଖିଲା ଲଙ୍କା ଓ ଗୋଟିଏ ଚାମଚ ଗୋଟା ଜିରା। ଫୁଲକୁ ଧୋଇକି ଡେମ୍ପକୁ କାଟି ନେଇଛି। ଏଠି ପ୍ରାୟ 20ଟି ହେବ ମୁଁ ଫୁଲକୁ ନେଇଛି। ଫୁଲକୁ ମୁଁ କାଟି ନେଇ ଗୋଟା ନେଇଛି। ଚାଉଳକୁ ଆମେ ଅଧା ଘଣ୍ଟା ବତୁରେଇ ଦେବା। ଚାଉଳ ଆମ ବତୁରି ଗଲା, ତାକୁ ପେଷ୍ଟ କରିନେବା। ଗ୍ୟାସରେ ତାୱାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଚାଉଳକୁ ମୁଁ ପେଷ୍ଟ କରିନେଲି। ଏହି ପେଷ୍ଟରେ ଲୁଣ ଆଉ ହଳଦୀ ପକାଇବା, ଆଉ କିଛି ଦରକାର ନାହିଁ। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହଳଦୀ ପକାଇବା, ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ତାୱାରେ ରିଫାଇନ୍ ତେଲକୁ ଦେଇଦେଲି। ତାୱା ଆମର ଗରମ ହୋଇଗଲାଣି। ତେଲକୁ ଚାରିଆଡ଼େ ଖେଳେଇ ନେବା। ଫୁଲକୁ ଗୋଟା ଗୋଟା ନେଇ ଆମେ ପିଠଉରେ ବୁଡ଼େଇବା, ତାକୁ ଭାଙ୍ଗିବା ନାହିଁ। ଗୋଟା ଗୋଟା ବୁଡ଼େଇ ଆମେ ତାୱାରେ ପକାଇବା, ଯେପରି ଭାବରେ ମୁଁ କରୁଛି। ମିଡିୟମ୍ ଫ୍ଲେମରେ ଦେବା, ହାଇ ଫ୍ଲେମରେ ଦେବା ନାହିଁ, ନହେଲେ ଭିତରଟା ଆମ ସିଝିବ ନାହିଁ। ଗୋଟିଏ ପାଖ ହୋଇଗଲେ ଆଉ ଗୋଟିଏ ପାଖ ଲଟେଇ ଦେବେ। ଆପଣ ବେସନରେ ବି ଚାହିଁଲେ ପିଠଉ ଭଜା କରିପାରିବେ, କିନ୍ତୁ ଅରୁଆ ଚାଉଳରେ କରିଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଗୋଟିଏ ପାଖ ଆମର ହୋଇଗଲା, ତାକୁ ଲେଉଟାଇ ଦେବା। କମ୍ ଆଞ୍ଚରେ କରିବା, ନହେଲେ ପଡ଼ିଯିବ, ଭଲ ଲାଗିବ ନାହିଁ। ଦେଖନ୍ତୁ, ଫୁଲ ଗୁଡ଼ିକ ଆମର ଭାଜି ହେଇ ଆସିଲାଣି। ଭଜା ହୋଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟରେ ଅଜାଡ଼ି ଦେବା। ଦେଖନ୍ତୁ, ଆମର ପିଠଉ ଭଜା ପ୍ରସ୍ତୁତ ହୋଇଗଲା, କଖାରୁ ଫୁଲ ଭଜା। ଯଦି ଆପଣ ଘର ତିଆରି ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆଉ କେଉଁ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।